ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ବ୍ଲକର ଖୁଡ଼ାସିଂହା ଗାଁର ଜଣେ ବ୍ୟବସାୟୀଙ୍କର ଘରୁ ସଶସ୍ତ୍ର ଡକାୟତି ହୋଇଛି। ଉଜ୍ଜଲ ସାହୁ ବୋଲି ଜଣେ ବ୍ୟବସାୟୀଙ୍କର ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ସୁନାର ଗହଣା ଆର୍ ପଇସା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଶୁକ୍ରବାର ଦିନ ଲୁଟେରାମାନେ 40 ଭରି ସୁନା 40,000 ଟଙ୍କା ଲୁଟ୍ କରିଛନ୍ ବୋଲି ଅଭିଯୋଗ କରିଛନ୍। ରାତି ନ ଖବର ପାଇକରି ଦେଇଗାଁ ପୁଲିସ ଘଟଣା ଜାଗାକେ ପହଞ୍ଚିଥିଲେ ଆର୍ ଆଜି ସକାଳେ ବଲାଙ୍ଗୀର ଏସ୍ଡିପିଓ ଡଗ୍ ସ୍କ୍ୱାଡ୍ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ ଆର୍ ଉଜ୍ଜଲଙ୍କର ଘର ସାମ୍ନାର ସିସିଟିଭି କ୍ୟାମେରା ଫୁଟେଜ୍ ଯାଞ୍ଚ କରି ତଦନ୍ତ କରୁଛନ୍। ସୂଚନା ହିସାବେ 13 ଜଣ ଦୁର୍ବୃତ୍ତ ଗୁରୁବାର ରାତିର 11:30 ଉଜ୍ଜଲଙ୍କର ଘର ଭିତରକେ ଠେଙ୍ଗା ପିସ୍ତଲ ଆର୍ ଅଲଗା ଅଲଗା ଅସ୍ତ୍ର ଧରି ପଶିଥିଲେ ଆର୍ ଘରର 2 ଜଣକେ ଆକ୍ରମଣ କରିଥିଲେ। ସେମାନେ ମେଡିକାଲଥି ଭର୍ତ୍ତି ହେଇଛନ୍। ବାକି ଡକାୟତମାନେ ଘର ବାହାରେ ଯୁଗି କରି ଗାଁର ଲୋକକେ ଡରେଇଥିଲେ ଯେନ୍ତା ସେମାନେ ଉଜ୍ଜଲଙ୍କ ପରିବାରକେ ସାହାଯ୍ୟ ନାଇଁ କରିପାରବେ। ରାତି ପ୍ରାୟ 11:00 ଘର ଡକାୟତି ମୋର ହେଲା, ସେଥିରେ ମୋର ଘରକେ ପଶିଥିଲେ 13 ଜଣ ବ୍ୟକ୍ତି, ଯେନ୍ଟାକି ଆମର CCTV କ୍ୟାମେରା ବତଉଛି 13ଟା ମାନେ ଗଣତି ହେଉଛି 13 ଜଣ, ଆଉ ବାହାରେ ବି ଥିଲେ 7-8 ଜଣ, ଯେନ୍ଟାକି ସେ ବାହାର ବ୍ୟକ୍ତିମାନେ ବି ସବୁ ପ୍ରତି ଡୋର୍ରେ ମୋର ସାହି ପଡ଼ୋଶୀ ହେଲା, ମୋର ଲୋକମାନଙ୍କର ବେଡ୍ ମାନେ ଡୋର୍ମାନଙ୍କୁ ସବୁ ଜଗିକିରି ଥିଲେ। କିଏ ଗୋଟେ ବାହାରି ମି ବହିଲା ତାକେ ଆଟାକ୍ କରବାର୍ ଲାଗି ସେମାନେ ଛୁରା ପିସ୍ତଲ ଦେଖାଉଥିଲେ, ଯେନ୍ଟାକି କେହି ବାହାରି ବି ନେଇ ପାରିଲେ ଘରୁ। ଆଉ ସାଙ୍ଗେ ସାଙ୍ଗେ ମାନେ ମୋର ଘର 4ଟା ଗେଟ୍ର କବାଟ କାଟିକରି ଲୁହା ଗ୍ରିଲ୍ ଥିଲା, ତାର ସାଙ୍ଗେ କାଠ କବାଟ ଥିଲା, ସବୁ ଜାଗାରେ ଫଟେଇକି 4ଟା କବାଟ ଫଟେଇକି ସେମାନେ ମୋର ଘରକେ। ବଲାଙ୍ଗୀର ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟ ପ୍ରଭା ନ୍ୟୁଜ୍।